ସମାଲୋଚନାର ସରବ୍ୟ ହେବା ପରେ ସରକାରଙ୍କ ଅକଲ ଗୁଡ଼ୁମ୍। ନିୟମକୁ ମୋଡ଼ି ମକଚି ଦରବରିଆ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି। ସୀମା ନିର୍ଦ୍ଧାରଣ ନେଇ ସରକାରଙ୍କ ନିଷ୍ପତ୍ତିକୁ ଜୋରଦାର ବିରୋଧ। ରାଜ୍ୟରେ ଯେତିକି ପଞ୍ଚାୟତ ରହିଛି ସେତିକି ରହିବ, ସେ ସଂଖ୍ୟା ବଢ଼ିବାର ନାହିଁ, ୱାର୍ଡରେ ବି ପରିବର୍ତ୍ତନ ହେବ ନାହିଁ। ରାଜ୍ୟ ସରକାର ଏ ସମ୍ପର୍କରେ ରାଜ୍ୟ ନିର୍ବାଚନ କମିଶନଙ୍କୁ ଜଣାଇ ଦେଇଛନ୍ତି। ସରକାରଙ୍କ ଏଭଳି ସୂଚନା ପରେ ନିର୍ବାଚନ ପୂର୍ବରୁ ପଞ୍ଚାୟତ ସୀମା ନିର୍ଦ୍ଧାରଣ ହେବା ନେଇ ଚାଲିଥିବା କଳ୍ପନା ଜଳ୍ପନାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ 2017 ନିର୍ବାଚନ ପୂର୍ବରୁ ପଞ୍ଚାୟତ ସୀମା ନିର୍ଦ୍ଧାରଣ କରାଯାଇଥିଲା ଓ ବଡ଼ ବଡ଼ ପଞ୍ଚାୟତକୁ ଭାଙ୍ଗି ରାଜ୍ୟ ସରକାର ଛୋଟ ପଞ୍ଚାୟତରେ ପରିଣତ କରିଥିଲେ, ଏଣୁ ଏଥର ନିର୍ବାଚନ ପୂର୍ବରୁ ଆଉ ଏହାର ଆବଶ୍ୟକତା ନାହିଁ। ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତି ପରେ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟାର ଗୋଟିଏ ବଡ଼ ଅଂଶ ଯେଉଁଥିପାଇଁ ବେଶୀ ସମୟ ଲାଗିଥାନ୍ତା ତାହାର ଆବଶ୍ୟକତା ନାହିଁ। ଏଥର ଭୋଟ ଗଣତି ୱାର୍ଡ ସ୍ତରରେ ନ ହୋଇ ବ୍ଲକ ସ୍ତରରେ କରିବା ନେଇ ନିର୍ବାଚନ କମିଶନ ନିଷ୍ପତ୍ତି ନେଉଥିବା ଜଣାପଡ଼ିଛି। ନିର୍ବାଚନରେ ବିଜେଡି ଉପସଭାପତି ଦେବୀ ପ୍ରସାଦ ମିଶ୍ର କହିଛନ୍ତି ଆଇନ ପରିଧି ଭିତରେ ହେବ ପଞ୍ଚାୟତ ନିର୍ବାଚନ, ଦଳ ନିର୍ବାଚନ ପାଇଁ ସବୁବେଳେ ପ୍ରସ୍ତୁତ। ବିଧାନସଭା ନିର୍ବାଚନ ହଉ, ସମବାୟ ହଉ, ପଞ୍ଚାୟତ ହଉ, ମ୍ୟୁନିସିପାଲିଟି ହଉ, ସବୁଠି ବିଭିନ୍ନ ନିର୍ବାଚନରେ ଅନ୍ୟ ଦଳକୁ ଜନସାଧାରଣଙ୍କ ସଦିଚ୍ଛାରେ ପରାହତ କରିଥିବା ଦଳ ସବୁବେଳେ ପ୍ରସ୍ତୁତ। ସେପଟେ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପ୍ରସଙ୍ଗରେ ବରିଷ୍ଠ ବିଜେପି ନେତା ତଥା ବିଜେପିର ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ପଞ୍ଚାୟତ ନିର୍ବାଚନ ପୂର୍ବରୁ ପୁନର୍ଗଠନ ନ ହେବା ନିଷ୍ପତ୍ତି ଠିକ୍ ନୁହେଁ। ପଞ୍ଚାୟତ ନିର୍ବାଚନ ଠିକ୍ ସମୟରେ ହେବା ଆବଶ୍ୟକତା ରହିଛି, କିନ୍ତୁ ପୁନର୍ଗଠନ ନ ହେଲେ ବଡ଼ ବଡ଼ ପଞ୍ଚାୟତରେ ପ୍ରତିଟି ହିତାଧିକାରୀଙ୍କ ପାଖରେ ସୁବିଧା ସୁଯୋଗ ପହଞ୍ଚି ପାରିବ ନାହିଁ, ବିକାଶ ବାରମ୍ବାର ବାଧାପ୍ରାପ୍ତ ହେବ। ଆମର ଆଶା ରାଜ୍ୟ ସରକାର ଠିକ୍ ଢଙ୍ଗରେ ପଞ୍ଚାୟତ ପୁନର୍ଗଠନ ଓ ସ୍ଥାନ ସଂରକ୍ଷଣ ଠିକଣା ଢଙ୍ଗରେ ହେବ, କିନ୍ତୁ କାଉଣ୍ଟିଂ ନେଇ ହେଉଥିବା ନିଷ୍ପତ୍ତିକୁ ଗ୍ରହଣୀୟ ନୁହେଁ। ପୂର୍ବର ନିୟମ ଅନୁସାରେ ୱାର୍ଡ ସ୍ତରରେ ଭୋଟ୍ କାଉଣ୍ଟ ହେଉଥିଲା ଓ ତାପରେ ବ୍ଲକରେ ଚୂଡ଼ାନ୍ତ ଭାବେ ପ୍ରକାଶ ପାଉଥିଲା, କିନ୍ତୁ ବ୍ଲକରେ କାଉଣ୍ଟିଂ ହେଲେ ଏଥିରେ ଚଞ୍ଚକତା କରାଯାଇପାରିବ, ସେ ଦୃଷ୍ଟିରୁ ନୀତିଗତ ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି। ପୁରୁଣା ପଦ୍ଧତିରେ କାଉଣ୍ଟିଂ ହେବା ଜରୁରୀ, ଏହାର ଖିଲାପ ହେଲେ ତାର ପ୍ରତିବାଦ କରିବ ବିଜେପି। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି ଲୋକସଂଖ୍ୟା ବଢୁଥିବାରୁ ସୀମା ପୁନଃ ନିର୍ଦ୍ଧାରଣ ହେବା ଜରୁରୀ। ଗତ ନିର୍ବାଚନ ସମୟରେ ଅନେକ ଗୁଡ଼ିଏ ଜାଗାରେ ଚଞ୍ଚକତା କରିଥିଲେ, ଏଥର ରାଜ୍ୟ ସରକାର ଦୁଃସାହସ ନ କରନ୍ତୁ ସେଭଳିଆ କଥା କରିବା ପାଇଁ, ଏବଂ ନିର୍ବାଚନ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ବି ଆମେ ଅନୁରୋଧ କରୁଛୁ ସେଭଳିଆ ପ୍ରକ୍ରିୟାରୁ ବିରତ ରହନ୍ତୁ। ପୁରା ସିଷ୍ଟମ ଲିମିଟେସନ କରିବେ ନାହିଁ ଏବଂ ରିଜର୍ଭେସନରେ କୌଣସି ପରିବର୍ତ୍ତନ ହେବ ନାହିଁ, ରୋଟେସନ ହେବ ନାହିଁ ବୋଲି ଯେଉଁ କଥା କହିଛନ୍ତି ସେଇଟା ବି ଠିକ୍ କଥା ନୁହେଁ। ରିଜର୍ଭେସନ ରୋଟେସନ ନହେଲେ ଅନେକ ଗୁଡ଼ିଏ ଜାଗାରେ ଠିକଣା ଢଙ୍ଗର ପ୍ରତିନିଧିତ୍ୱ ମିଳିବ ନାହିଁ। ପ୍ରଥମେ ଆଗ ସର୍ଭେ କରାଯାଉ, ଭୋଟର କେତେ, ପପୁଲେସନ କେତେ, ଡେରି ହଉ କ'ଣ ବାସିଗଲା, ଏତେ ବ୍ୟାକୁଳ କାହିଁକି, ଏତେ ବ୍ୟାକୁଳ କାହିଁ, ମୋ ପଇସା ଗୁଡ଼ାକ ହେଇଯାଇଛି ପକେଇକି ନେଇଯିବ ଭୋଟ। ଥରେ ନିର୍ବାଚନ ପାଇଁ ନିଷ୍ପତ୍ତି ହୋଇଗଲେ କେବଳ ସ୍ଥାନ ସଂରକ୍ଷଣ, ଭୋଟର ତାଲିକା ସଂଶୋଧନ ପାଇଁ ଆବଶ୍ୟକ ସମୟ ଲାଗିବ, ଯାହା 3-4 ମାସ ମଧ୍ୟରେ ହୋଇଯିବ। ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି ଯେ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ପ୍ରକ୍ରିୟା ଜାରି ରହିଛି। ରାଜ୍ୟର ସମସ୍ତ 6801 ପଞ୍ଚାୟତ ଏବଂ 92,029 ୱାର୍ଡରେ ନିର୍ବାଚନ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।